ଦାଦନ କହୁଛି ଦୁଃଖର କାହାଣୀ। ମାସେ ଆଗରୁ ଘରୁ ଦାଦନ ହୋଇଯାଇଥିଲା, ଆଜି ଶବ ହୋଇ ଫେରିଛି ଗାଁକୁ। ସଇଁତଲା ଟିକ୍ରାପଡ଼ା ଫାଣ୍ଡି ଅଧୀନସ୍ଥ ଜୁରାବନ୍ଧ ଗ୍ରାମ ପଞ୍ଚାୟତର ଖମଗଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦାଦନ ଯାଇ ଶବ ହୋଇ ଫେରିଛନ୍ତି ଯୁବକ। ମୃତକ ହେଉଛନ୍ତି ଆନନ୍ଦ ତମୁଲିଆ, ବୟସ ମାତ୍ର 20 ବର୍ଷ ହେବ। ପିତା କ୍ଷମ ତମୁଲିଆ କହିବା ଅନୁସାରେ ଗତ ଗୋଟିଏ ମାସ ହେବ ମୁମ୍ବାଇ ଗୁରୁଦ୍ୱାର ସହରରେ ଏକ କାରଖାନାରେ ଖଟିବାକୁ ପୁଅ ଗୋଡ଼ କାଢ଼ି ଚାଲିଯାଇଥିଲା ନିଜ ରୋଜଗାର ପାଇଁ, ଯେହେତୁ ପରିବାରର ବୋଝ ମୁଣ୍ଡାଇବ ବୋଲି ଭାବି ବାହାର ରାଜ୍ୟକୁ ଯାଇଥିଲା। କଅଁଳ କାନ୍ଧରେ ବଡ଼ ଦାୟିତ୍ୱ ନେବାକୁ ନିଜ ମନକୁ ଦମ୍ଭ ମଧ୍ୟ କରିଥିଲା, କିନ୍ତୁ ସେତକ ବି ସହିଲାନି ଦୈବ। ପୁଅ ଘରୁ ଯିବା ମାତ୍ରେ ଗୋଟିଏ ମାସ ପରେ ପୁଅ ମୃତ୍ୟୁ ଶବ ଗାଁକୁ ଫେରିଛି। ଆଜି ପରିବାର ସମସ୍ତ ଆଖିରୁ ଲୁହ ଝରାଉଛନ୍ତି ବାପା ମା। ପୁଅ ଘରୁ ଯିବା ମାତ୍ର ଗୋଟିଏ ମାସ ପରେ ପୁଅର ମୃତ୍ୟୁ, ଶବ ଗାଁକୁ ଫେରିଛି। ଆଜି ପରିବାର ସମସ୍ତ ଆଖିରେ ଲୁହ ଗଳାଉଛନ୍ତି। ପୁଅର ଅଚାନକ ମୃତ୍ୟୁକୁ ସେମାନେ ସହଜେ ଗ୍ରହଣ କରିପାରୁନାହାନ୍ତି। ଦେହରେ କୌଣସି କ୍ଷତଚିହ୍ନ ନାହିଁ, କିନ୍ତୁ ସେ ମୃତ୍ୟୁବରଣ କରିଛି। ସେ କେଉଁ ହିସାବରେ ମୃତ୍ୟୁ ହେଲା, କିଭଳି ଭାବରେ ପୁଅର ମୃତ୍ୟୁ ହୋଇଛି ବୋଲି ଗ୍ରାମବାସୀ ଓ ପରିବାର ଲୋକେ ପୁଅର ଅଚାନକ ମୃତ୍ୟୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦେହରେ କୌଣସି କ୍ଷତଚିହ୍ନ ବି ନାହିଁ, କିନ୍ତୁ ସେ ମୃତ୍ୟୁବରଣ କରିଛି। ସେ କେଉଁ ହିସାବରେ ମୃତ୍ୟୁବରଣ କରିଛି ଓ କିଭଳି ପୁଅର ମୃତ୍ୟୁ ହୋଇଛି ଗ୍ରାମବାସୀ ଓ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତମର ଗାଁ କେନ ଗାଁ? ଆଉ ଏଇ ଯାଇଥିଲା ତୋର କାଁ ଲାଗେ କେନ୍ତା ହେଇକରି ମରିଗଲା? କାଣା ଜ୍ୱର ହେଇକନା? ହଁ, ମୁଣ୍ଡ କିନେ ଦେଲା। ହଁ, ଟିକେ ପଡ଼ିଗଲା କେତେ ହସ୍ପିଟାଲ ନେଲେ। କେନ ପଡ଼ିଗଲା? କାମ କରିଥିଲି ତଲେ। ଉପରୁ ପଡ଼ିଲା କି ତଲେ ପଡ଼ିଗଲା? ତଲେ ପଡ଼ିଲା, ମୁଣ୍ଡ କିନେ ହେଇକନା ତଲେ କାମ କରିଥିଲି। ଉପରୁ ନି ପଡ଼ି। ଆଉ ତାପରେ ସେଟା କେନ୍ତା କରି କେନ୍ତା କଲ? ସେଟା ହସ୍ପିଟାଲ ନେନୁ। ହସ୍ପିଟାଲ କେନ? ହସ୍ପିଟାଲ କିନେ କହିଲା? ପ୍ରାଇଭେଟ ଦେଖାନୁ, ପ୍ରାଇଭେଟ ନି ପାଲୁ ହେଲା କି ଗଭର୍ଣ୍ଣମେଣ୍ଟ କିନେ। କେନ୍ ଜାଗାରେ କାମ କରୁଛୁ? ଜାଗା କେନ୍ ଏରିଆରେ କାମ କରୁଥିଲୁ? ବମ୍ବେ ଏରିଆ। ବମ୍ବେରେ କାଁ କାମ କରୁଥିଲୁ? ବିଲ୍ଡିଂ କାମ କରୁଥିଲି, ବିଜାଡ଼ି। ତୋର ନାଁ କାଁ? ନା ଲଲିତ ତମ୍ଲିଆ। କେନ ଗାଁ? ଖମଗଡ଼ା। ଆଜ୍ଞା, ଏଇଟା କାଣା ହେଇଛି? ଘଟଣା ଆଜ୍ଞା, ସମେକେ ଯାସି ବୋଲା ମାସେ ସେଠାନେ ରହିଲା। ଆର୍ ସେ ଘଟଣା କାଣା ହେଲା ଯେ ହସ୍ପିଟାଲକେ ଭର୍ତ୍ତି କଲି, ଆରୁ ମୋର ପୁଅ ବି ଯାଇଥିଲା ସ୍ୱାମୀ ନିଧି। ଆପଣଙ୍କର ଯେନ୍ ମୃତକ ହେଇଛନ୍, ଆପଣଙ୍କର କାଁ ଲାଗେ? ପୁଅ ହେ ବୋଲେ ଆପଣ କାଣା ବୋଲି ଏଇଟା ଚାହୁଁଛନ୍? କାଣ ବୋଲି ଚାହିଁବି ଆଜ୍ଞା, ପୁଅ ତ ଭାଇ ଗଲା, ବାକି କାଣା ସହଯୋଗ ହଉ। ଆଉ ଏଇଟା କେନ୍ତା ହିସାବରେ ମଲେ ଆଜ୍ଞା? ଆମେ ତ କିଛି ନି ଜାନି, କେନ୍ତା ହିସାବରେ ମଲା, କାଣା ହେଲା, ଖଣ୍ଡିଆ ସେ କି ଡଣି ଆସେ ବୋଲି ଆମେ ତ ଜାନି ନି ପାରୁନୁ ଆଜ୍ଞା। ସେ ମୁର୍ଦ୍ଦାରକେ ଆନିକରି ଏଇଟା ଲାସ୍ ପଠେଇ ଦେଇଛେ। ପ୍ରଶାସନକେ ଆପଣ କାଣା ଜଣାବାର ଲାଗି ଚାହୁଁଛନ୍? ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।